જય જગન્નાથ સાંગમાને, આમાંની ભિડિયો માધ્યમરે ઓપ્શન બાઇંગ કોણ તા વિશેરે ડિટેલ્સરે જાણીબાકુ જાઉછે। દેખંતુ એટા ભાવંતુની કે ઓપ્શન બાઇંગ માને લોકમાને કોટિપતિ હબાર ગોટે રાસ્તા, તાકુ ગોટે પ્રોપર વે રે ઓપ્શન બાઇંગ કોણ મુ જો જો પોઈન્ટ આપણકુ સહિત શેયર કરીબાકુ જાઉછી, તાકુ નોટ કરીકે જાંતુ, તાકુ શીખંતુ, તાહલે જઈ આપણ માને ઓપ્શન બાઇંગ રે ગોટે ભલો ઇનકમ જનરેટ કરીપારીબે। ମୁଁ ଏଇ ଭିଡିଓ ମାଧ୍ୟମରେ ଅପସନ୍ ବାଇଙ୍ଗର କ'ଣ ଆଡ଼ଭାଣ୍ଟେଜ ରହିବ, କ'ଣ ଡିସଆଡ଼ଭାଣ୍ଟେଜ ରହିବ, ସେସବୁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଏକ୍ଜାମ୍ପଲ ହିସାବରେ ଆପଣଙ୍କୁ କହିବାକୁ ଯାଉଛି। ଭାବନ୍ତୁ ଆପଣ ଗୋଟେ ଦୋକାନରେ ଗୋଟେ ଫୋନ୍ କିଣିବାକୁ ଯାଉଛନ୍ତି, ସେ ଦୋକାନୀ ଆପଣଙ୍କର ଟିକେ ଚିହ୍ନା ଅଛି, ତ ଆପଣ ସେ ଦୋକାନୀକି କହୁଛନ୍ତି ଏଇ ଫୋନ୍ଟା କେତେ ଟଙ୍କା, ସେ କହିଲେ କି ନାଇଁ 20,000 କି 25,000 ଫୋନ୍ଟା ପଡ଼ିବ କଷ୍ଟ ତାର, କିନ୍ତୁ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ 25,000 ଟଙ୍କା ନାହିଁ। ତ ଆପଣ କ'ଣ କରୁଛନ୍ତି କି ସେଇଠି ସେ ଦୋକାନୀ ଯିଏ ତାଙ୍କୁ କହୁଛନ୍ତି କି ଭାଇ 1,000 ଟଙ୍କା ମୋ ପାଖରେ ଅଛି, ଏବେ ଆପଣ ଏଇ 1,000 ଟଙ୍କା ରଖିଥାନ୍ତୁ, ମୁଁ ଆଉ ଗୋଟେ ସପ୍ତାହ ପରେ ଆସିଲା ପରେ ଆପଣଙ୍କୁ ପୁରା ପଇସା ଦେଇକି ଏଇ ଫୋନ୍ଟା ନେଇଯିବି, କିନ୍ତୁ ଏବେ ଏଇ ଫୋନ୍ଟା ମୋ ନାଁରେ ଗୋଟେ ସପ୍ତାହ ପାଇଁ ଆପଣ ହୋଲ୍ଡ କରିକି ରଖନ୍ତୁ। କିନ୍ତୁ ମାର୍କେଟରେ ସେମିତି କିଛି ଜିନିଷ ଘଟୁଛି ଯେଉଁଥିରେ ସେଇ କମ୍ପାନୀର ଯେଉଁ ଫୋନ୍ଟା ଆପଣ 1,000 ଟଙ୍କାରେ ତାକୁ ବୁକ୍ କରିକି ଆସିଛନ୍ତି ଭାରି, ଆଉ କହିଛନ୍ତି ଯେ 25,000 ଟଙ୍କା ଆପଣ ଟୋଟାଲ ସେ ଦୋକାନୀକୁ ଦେବେ, ସେ କଷ୍ଟ ବଢ଼ିକି 30,000 ହେଇଗଲା। କିନ୍ତୁ ଗୋଟେ ସପ୍ତାହ ପରେ ଆପଣ ଯେବେ ସେ ଦୋକାନୀ ପାଖକୁ ଯିବେ, ଆପଣ ଅଲରେଡି ଡିଲ୍ କରିକି ଆସିଛନ୍ତି କି ମୁଁ 25,000ରେ ସେ ଫୋନ୍ ନେବି, ସେ ଦୋକାନୀ ବି ରାଜି ହେଇଛି। ଯଦି ସେ ପ୍ରାଇସ୍ ବଢି ବି ଯାଉଛି, ତଥାପି ଆପଣ ସେ ଦୋକାନୀକୁ 25,000 ହିଁ ଦେବେ, କାହିଁକି ନା ଆପଣଙ୍କର ଆଗରୁ ଡିଲ୍ ହେଇଛି କି ମୁଁ ଟୋଟାଲ 25,000 ଟଙ୍କା ଦେଇକି ସେ ଫୋନ୍କୁ ମୁଁ କିଣିବି। ତ ଏଇଠି ଜିନିଷଟା କ'ଣ ହେଲା, ଦେଖନ୍ତୁ ଆପଣ 1,000 ଟଙ୍କା ଦୋକାନୀକି ଦେଇକି ଗୋଟେ 25,000 ଟଙ୍କାର ଜିନିଷ ହୋଲ୍ଡ କରିକି ରଖିପାରିଲେ, ଆଉ ସେ 25,000 ଟଙ୍କା ଜିନିଷ ଯେତେବେଳେ ଆହୁରି ବି 5,000 ବଢ଼ିଯାଉଛି, ତଥାପି ଆପଣ ସେଇ 1,000 ଟଙ୍କାରେ ଜିନିଷଟା ହୋଲ୍ଡ କରୁଛନ୍ତି, ଆଉ ସେ ପ୍ରାଇସ୍ 5,000 ବଢ଼ିକି ଆପଣଙ୍କ ଯେଉଁ ପ୍ରାଇସ୍ଟା ଦେଇଛନ୍ତି ତାର 5 ଗୁଣା ବି ଆପଣ ସେଠି ରିଟର୍ନ ପାଇଯାଉଛନ୍ତି। ତ ଏଇ କନସେପ୍ଟକୁ ନେଇକି ଆମକୁ ଅପସନ୍ ବାଇଙ୍ଗ ଦେଖିବାକୁ ମିଳିବ। ଅପସନ୍ ବାଇଙ୍ଗରେ କ'ଣ, ଆପଣ ଗୋଟେ ବହୁତ ଛୋଟ ଏମାଉଣ୍ଟ ଦେଇକି ଗୋଟେ ବଡ଼ ଏମାଉଣ୍ଟ ଓଥର ଜିନିଷକୁ ଆପଣ ହୋଲ୍ଡ କରିକି ରଖିପାରୁଛନ୍ତି, ସେଟା ଷ୍ଟକ୍ ହଉ କି ଇଣ୍ଡେକ୍ସ ହଉ। ତ ଏଇଠି ଆମର ବୁଝିବାର ଅଛି ଷ୍ଟକ୍ ମାନେ କ'ଣ, ଇଣ୍ଡେକ୍ସ ମାନେ କ'ଣ। ଦେଖନ୍ତୁ ଅପସନ୍ ଉପରେ ଯଦି ଆପଣ କାମ କରିବାକୁ ଯାଉଛନ୍ତି, ସ୍ପେସିଫିକାଲି ଅପସନ୍ ବାଇଙ୍ଗ ଉପରେ, ଅପସନ୍ ବାଇଙ୍ଗରେ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏକ୍ସପାରି ଡେ। ଯଦି ଆପଣ ଷ୍ଟକ୍ ଉପରେ କାମ କରୁଛନ୍ତି, ଆମର ସବୁ ମାସର ଶେଷ ଗୁରୁବାର ଦିନ ଏକ୍ସପାରି ହେଇଥାଏ, ତ ସେଇଦିନ ଆପଣ ଅପସନ୍ ଉପରେ ଯେଉଁ ବି ଜିନିଷ କିଣିକି ରଖିଥିବେ ଷ୍ଟକ୍ ଉପରେ, ସେ ପ୍ରାଇସ୍ ଯଦି ସେଇଟା ଆଉଟ୍ ଦ ମନିକୁ ପଳେଇ ଆସୁଛି, ଆଉଟ୍ ଦ ମନି କ'ଣ, ଇନ୍ ଦ ମନି କ'ଣ, ଆଟ୍ ଦ ମନି କ'ଣ, ତା ବିଷୟରେ ବି ମୁଁ ଆପଣମାନଙ୍କୁ ଟିକେ ଆଇଡିଆ ଦେଇଦେବି। ତ ଏଇଠି ଖାଲି ମନେ ରଖନ୍ତୁ, ଯେକୌଣସି ଜିନିଷ ଆପଣ ବାଇଙ୍ଗ କରିକି ଷ୍ଟକ୍ ଉପରେ ରଖିଛନ୍ତି ଅପସନ୍ରେ, ଯଦି ସେଇଟା ଆଉଟ୍ ଦ ମନିକୁ ଆସିବ ଭାରି, ସେ ପ୍ରାଇସ୍ ଜିରୋ ହେଇଯିବ। ସେମିତି ଇଣ୍ଡେକ୍ସ ଉପରେ ଯଦି ଆପଣମାନେ ଦେଖିବେ, ଆମର ଅଲଗା ଅଲଗା ଇଣ୍ଡେକ୍ସ ଅଛି, ସୋମବାର ଦିନ ଯେଉଁ ଇଣ୍ଡେକ୍ସ ଆମର ଏକ୍ସପାରି ହେଇଥାଏ, ମିଡ୍ କ୍ୟାପ୍ ସିପି ଏକ୍ସପାରି ମାନେ ମିଡ୍ କ୍ୟାପ୍ ସେକ୍ଟରର ଏକ୍ସପାରି ହେଇଥାଏ, ଆଉ ବ୍ୟାଙ୍କେକ୍ସର ଏକ୍ସପାରି ହେଇଥାଏ, ତାପରେ ମଙ୍ଗଳବାର ଦିନ ଆମର ଫାଇନାନ୍ସ ସର୍ଭିସ ସେକ୍ଟରର ଏକ୍ସପାରି ହେଇଥାଏ, ବୁଧବାର ଦିନ ଆମର ବ୍ୟାଙ୍କ ନିଫ୍ଟିର ଏକ୍ସପାରି ଥାଏ, ଗୁରୁବାର ଦିନ ନିଫ୍ଟିର ଏକ୍ସପାରି ଥାଏ, ଆଉ ଶୁକ୍ରବାର ଦିନ ସେନ୍ସେକ୍ସର ଏକ୍ସପାରି ଥାଏ। ତ ଏଗୁଡ଼ା ସବୁ ଆମର ଗୋଟେ ଗୋଟେ ଇଣ୍ଡେକ୍ସ, ଇଣ୍ଡାଇସେସ୍, ଇଣ୍ଡାଇସେସ୍ ମାନେ ଏଇଟା ଗୋଟେ ଗୋଟେ ସେକ୍ଟର ନେଇକି ଏଇ ଜିନିଷକୁ ବନା ହେଇଛି। ତ ଏଇଠି ମୁଁ ଆପଣମାନଙ୍କୁ କହୁଥିଲି ଆଟ୍ ଦ ମନି କ'ଣ, ଆଉଟ୍ ଦ ମନି କ'ଣ, ଇନ୍ ଦ ମନି କ'ଣ, ତା ବିଷୟରେ ଆପଣମାନଙ୍କୁ କହିବା ପାଇଁ। ଦେଖନ୍ତୁ ଆପଣମାନେ ଯେତେବେଳେ କୋଉ ଗୋଟେ ଅପସନ୍ ଉପରେ କିଣିବାକୁ ଯିବେ, ସେ ଅପସନ୍ଟା କେମିତି ବନା ହେଇଥାଏ ପ୍ରଥମେ ତା ବିଷୟରେ କହୁଛି, ତାପରେ ସେଇ କନସେପ୍ଟକୁ ନେଇକି କେମିତି ଆପଣ ଆଟ୍ ଦ ମନି, ଇନ୍ ଦ ମନି ଆଉ ଆଉଟ୍ ଦ ମନି ଜାଣିପାରିବେ, ତା ବିଷୟରେ ବି ଆପଣଙ୍କୁ କହିବି। ତ ଦେଖନ୍ତୁ ଯେତେବେଳେ ଆପଣ କୋଉ ବି ଷ୍ଟକ୍ ଉପରେ କିଛି ଅପସନ୍ ଉପରେ କାମ କରିବାକୁ ଯାଉଛନ୍ତି କି ଇଣ୍ଡେକ୍ସ ଉପରେ କାମ କରିବାକୁ ଯାଉଛନ୍ତି, ଆମର ଫେଭରେଟ୍ ଯୋଉ ଇଣ୍ଡେକ୍ସ ମୁଁ ନିଫ୍ଟି ଉପରେ ଗୋଟେ ଥର କହିଦଉଛି, ଆମର ଏବେ ଯେକୌଣସି ଇଣ୍ଡେକ୍ସରେ ଆମେ କାମ କରିବା, ଆମକୁ ୱିକ୍ଲି ଏକ୍ସପାରି ମିଳୁଛି, ମନ୍ଥଲି ଏକ୍ସପାରି ବି ମିଳୁଛି। ଷ୍ଟକ୍ ଉପରେ କେବଳ ଆମକୁ ମନ୍ଥଲି ଏକ୍ସପାରି ମିଳିଥାଏ, ଇଣ୍ଡେକ୍ସରେ ଆମକୁ ୱିକ୍ଲି ଏକ୍ସପାରି ଆଉ ମନ୍ଥଲି ଏକ୍ସପାରି ମିଳିଥାଏ। ତ ଏଇଠି ଦେଖନ୍ତୁ ଯେତେବେଳେ ଆପଣ ନିଫ୍ଟିକୁ ସିଲେକ୍ଟ କରିବେ, ପ୍ରଥମେ ଆପଣଙ୍କ ନିଫ୍ଟିର ନାଁଟା ଦେଖାଯିବ, ତାପରେ ପରେ ସେଇଟା ୱିକ୍ଲି ଏକ୍ସପାରି କି ମନ୍ଥଲି ଏକ୍ସପାରି, ଯଦି ୱିକ୍ଲି ଏକ୍ସପାରି ହେଇଥିବ ସେଠି ୱିକ୍ର ନାଁଟା ଲେଖାଯିବ। ଯେମିତି ଆଜି ଫାଇନାନ୍ସ ସର୍ଭିସ ସେକ୍ଟରର ୱିକ୍ଲି ଏକ୍ସପାରି ଥିଲା, ତ ଆଜିର ଯେଉଁ ଡେଟ୍ ହେଉଛି 6 ଫେବୃଆରୀ,
ତ ସେଥିରେ 6 ଫେବୃଆରୀ ବୋଲି ଲେଖା ହେଇଥିବ। ସେମିତି ସେ ଇଣ୍ଡେକ୍ସର ଯୋଉ ୱିକ୍ର ଯୋଉ ଦିନ ତାର ଏକ୍ସପାୟରି ହେଇଥିବ ସେ ଡେଟ୍ଟା ସେଥିରେ ଲେଖା ହେଇଥିବ। ଯଦି ସେଇଟା ମନ୍ଥଲି ଏକ୍ସପାୟରିର କଣ୍ଟ୍ରାକ୍ଟ ଆପଣ ସିଲେକ୍ଟ କରୁଛନ୍ତି ତ କେବଳ ମାସର ନାଁଟା ସେଇଠି ଲେଖା ହେଇଥିବ। ସେ ଏକ୍ସପାୟରି ପରେ ପରେ ଆପଣଙ୍କୁ ଷ୍ଟ୍ରାଇକ୍ ପ୍ରାଇସ୍ର ଯୋଉ ନମ୍ବରଟା ସେ ନମ୍ବରଟା ଦେଖାଯିବ। ଯେମିତି ଭାବନ୍ତୁ ନିଫ୍ଟି ଏବେ ଯଦି 21,500 ପାଖାପାଖି କାମ କରୁଛି ତ 21,500 ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ପରେ ଗୋଟେ ସି ଆଉ ପି ଲେଖା ହେବାର ଆପଣଙ୍କୁ ଦେଖାଯିବ। ତ ମୁଁ ଏଠି ଆଉ ଥରେ ରିପିଟ୍ କରିଦେଉଛି, ପ୍ରଥମେ ସେ ଷ୍ଟକ୍ର କି ଇଣ୍ଡେକ୍ସର ନାଁ ଦେଖାଯାଇଥାଏ, ତାପରେ ତାର ଏକ୍ସପାୟରି ଲେଖା ହେଇଥାଏ, ତାପରେ ତାର ଯୋଉ ଷ୍ଟ୍ରାଇକ୍ ପ୍ରାଇସ୍ ଅଛି ସେ ଷ୍ଟ୍ରାଇକ୍ ପ୍ରାଇସ୍ଟା ଲେଖା ହେଇଥାଏ, ତାପରେ ପରେ ସି ଆଉ ପି ଯାହା ଗୋଟେ ଲେଖା ହେଇଥାଏ। ତ ଏଠି ଅପସନ୍ ବାଇଂ ଯଦି ଆପଣମାନେ କରିବାକୁ ଯାଉଛନ୍ତି ଏଇ ସି ଆଉ ପିକୁ ଆପଣଙ୍କୁ ଭଲରେ ବୁଝିବାକୁ ପଡ଼ିବ। କାହିଁକି ନା ସି ଯୋଉ ଲେଖା ହେଇଥାଏ ଯଦି ମାର୍କେଟ ଉପରକୁ ଉପରକୁ ଯାଇଥାଏ ତାହେଲେ ଏଇ ସିର ଭାଲ୍ୟୁଟା ଆପଣଙ୍କୁ ଧୀରେ ଧୀରେ ଉପରକୁ ଉପରକୁ ଯିବାର ଦେଖାଯିବ। ଭାବନ୍ତୁ ସିର ପ୍ରାଇସ୍ 100 ଅଛି ଆଉ ମାର୍କେଟ ସେଇଠି ଉପରକୁ ଉପରକୁ ଯାଉଛି, ତ ସେଇ ସମୟରେ ସିର ଭାଲ୍ୟୁଟା 100 ରୁ 101, 102 ଏମିତି ଏମିତି ଉପରକୁ ଉପରକୁ ଯିବ। ଯଦି ମାର୍କେଟର ଭାଲ୍ୟୁ ତଳକୁ ତଳକୁ ଯାଉଛି ତାହେଲେ ଏଇ ସିର ଭାଲ୍ୟୁ ତଳକୁ ତଳକୁ ମୁଭମେଣ୍ଟ ଦେଖେଇବ। ସେମିତି ପୁଟ୍ର ଯୋଉ ଭାଲ୍ୟୁ ପି ଯୋଉ ଆମେ କହୁଛେ, ପିର ଭାଲ୍ୟୁ ଯେତେବେଳେ ମାର୍କେଟ ତଳକୁ ତଳକୁ ଯାଇଥାଏ ପିର ଭାଲ୍ୟୁ ସେତେବେଳେ ଉପରକୁ ଯାଇଥାଏ, ଆଉ ମାର୍କେଟ ଉପରକୁ ଗଲେ ପିର ଭାଲ୍ୟୁ ତଳକୁ ଯାଇଥାଏ। ତ ଏଇ ସିକୁ ଆମେ କଲ୍ ଅପସନ୍ ବୋଲି କହିଥାଏ, ପିକୁ ଆମେ ପୁଟ୍ ଅପସନ୍ ବୋଲି କହିଥାଏ। ତ ଏଇସବୁ ଜିନିଷ ଯୋଉ ମୁଁ ଆପଣଙ୍କ ସହିତ ସେୟାର କରୁଛି ତାକୁ ନୋଟ୍ କରିକି ରଖନ୍ତୁ। ଆଉ ଏଇଠି ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବାର ଅଛି, ଯଦି ଆପଣମାନେ ଅପସନ୍ ବାଇଙ୍ଗରେ କାମ କରିବାକୁ ଯାଉଛନ୍ତି ଆପଣମାନଙ୍କର ସବୁଠୁ ବଡ଼ ଏନ୍ମି ଯିଏ ହେବ ସେ ହେଲା ଆମର ଟାଇମ। କାହିଁକି ନା ଯେତିକି ଅଧିକ ଟାଇମ ବିତି ବିତି ଯିବ ଯଦି ମାର୍କେଟର ମୁଭମେଣ୍ଟ ଏତେ ଆସୁନି ତାହେଲେ ସେଇ ସମୟରେ ସେଇ ଯୋଉ ପ୍ରିମିୟମଟା ଅଛି ଭଲେଇ ମାର୍କେଟ ସେଇ ପାଖାପାଖି ଟ୍ରେଡ୍ କରୁଛି, କିନ୍ତୁ ଯଦି ଆପଣ ଏକ୍ସପାୟରିରେ କାମ କରୁଛନ୍ତି ଆଉ ମାର୍କେଟ ଏତେ ମୁଭମେଣ୍ଟ ଦଉନି ତାହେଲେ ସେ ଯୋଉ ପ୍ରାଇସ୍ଟା ଆପଣଙ୍କୁ ଗୋଟେ ସମୟରେ 100 ଦେଖାଯାଉଥିବ ସେ 100ରୁ କମି କମି 80, 90 ଏମିତି ଏମିତି କମି କମି ତଳକୁ ତଳକୁ ଆସିବ ଭାରି। ସେଥିପାଇଁ ଅପସନ୍ ବାଇଙ୍ଗର ସବୁଠୁ ଡିମେରିଟ୍ ଜିନିଷ ସବୁଠୁ ବଡ଼ ଏନ୍ମି ହେଲା ତାର ଟାଇମ। କିନ୍ତୁ ଏଇ ଅପସନ୍ ବାଇଙ୍ଗରେ ଲୋକମାନେ ଏତେ ଇଣ୍ଟରେଷ୍ଟେଡ୍ କାହିଁକି ହଉଛନ୍ତି, କାହିଁକି ଅପସନ୍ ବାଇଙ୍ଗ କରିବାକୁ ଚାହୁଁଛନ୍ତି? ୟାର କିଛି ତ ଗୋଟେ ବେନିଫିଟ୍ ଥିବ, ସେଥିପାଇଁ ଲୋକମାନେ ଅପସନ୍ ବାଇଙ୍ଗରେ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ସେଥିରେ କାମ କରିବାକୁ ବି ଚାହୁଁଛନ୍ତି। ତ ଚାଲନ୍ତୁ ଅପସନ୍ ବାଇଙ୍ଗର ଆମର କ'ଣ ଆଡ଼ଭାଣ୍ଟେଜ୍ ରହୁଛି ଆଉ ଅପସନ୍ ବାଇଙ୍ଗର କ'ଣ ଡିସଆଡ଼ଭାଣ୍ଟେଜ୍ ରହୁଛି, କ'ଣ ଡିମେରିଟ୍ ରହୁଛି ତା ବିଷୟରେ ଆମେ ଜାଣିବା। ପ୍ରଥମ ଯୋଉ ମେରିଟ୍ଟା ଆସୁଛି, ମାନେ ପ୍ରଥମେ କାହିଁକି ଲୋକମାନେ ଅଧିକ ଇଣ୍ଟରେଷ୍ଟେଡ୍ ଅଛନ୍ତି ଅପସନ୍ ବାଇଙ୍ଗରେ କାମ କରିବା ପାଇଁ, ଯିଏ ବି ଷ୍ଟକ୍ ମାର୍କେଟରେ ନୂଆ ନୂଆ କାମ କରୁଛନ୍ତି କେହି ବି ବଡ଼ ଏମାଉଣ୍ଟ ଆଣିକି ଷ୍ଟକ୍ ମାର୍କେଟରେ ଡାଇରେକ୍ଟ କାମ କରନ୍ତିନି, ସେ କିଛି ଦିନ ଅପେକ୍ଷା କରନ୍ତି, ମାର୍କେଟରେ କିଛି ଦିନ ଏକ୍ସପିରିଏନ୍ସ ହେଲା ପରେ ତାପରେ ଧୀରେ ଧୀରେ ବଡ଼ ଏମାଉଣ୍ଟ ଆଣିକି କାମ କରନ୍ତି। କିନ୍ତୁ ଅପସନ୍ ବାଇଙ୍ଗରେ କ'ଣ, ଆପଣଙ୍କୁ 1,000, 2,000, 3,000, 5,000 ବି ଗୋଟେ ଗୋଟେ ଲଟ୍ରେ ଆପଣ କାମ କରିବାକୁ ମିଳିଯିବ। ସେଥିପାଇଁ ଏଇଟା ଅଧିକ ଲୋକଙ୍କର ପସନ୍ଦ ଯେ କମ୍ କ୍ୟାପିଟାଲରେ ଆପଣ ଅପସନ୍ ବାଇଙ୍ଗରେ କାମ କରିପାରିବେ, ସେଇଟା ଗୋଟେ ଲୋକମାନଙ୍କ ପାଇଁ ବଡ଼ ଆଡ଼ଭାଣ୍ଟେଜ୍ ଜିନିଷ ମିଳୁଛି କି କମ୍ କ୍ୟାପିଟାଲରେ ବି ସେମାନେ କାମ ଷ୍ଟାର୍ଟ କରିପାରିବେ, କିଛି ନଲେଜ୍ ନେଇପାରିବେ ମାର୍କେଟରୁ। ତେଣୁ ଅଧିକାଂଶ ଲୋକ ଛୋଟ କ୍ୟାପିଟାଲରେ ବି କେମିତି କିଛି ଇନକମ୍ ଜେନେରେଟ୍ କରିପାରିବେ ସେଇଟା ଜାଣିବା ପାଇଁ ଅପସନ୍ ବାଇଙ୍ଗରେ ପ୍ରଥମେ ସେମାନେ ଅଧିକ ଇଣ୍ଟରେଷ୍ଟେଡ୍ ହେଇ ସେଥିରେ କାମ ଷ୍ଟାର୍ଟ କରନ୍ତି। ଆଉ ଗୋଟେ ଆଡଭାଣ୍ଟେଜ୍ କ'ଣ, ଅପସନ୍ ବାଇଙ୍ଗରେ ସବୁବେଳେ ଲିମିଟେଡ୍ ରିସ୍କ ଥାଏ, ମାନେ ଆପଣ ଷ୍ଟାର୍ଟିଂରୁ ଯଦି 1,000 ଟଙ୍କା ରିସ୍କ ନେଇକି କାମ କରୁଛନ୍ତି ତାହେଲେ ପୁରା ଦିନରେ ଆପଣଙ୍କର ସେଇ 1,000 ଟଙ୍କା ହିଁ ରିସ୍କ ରହିବ, ତାଠୁ ଅଧିକ ରିସ୍କ ନାହିଁ। କିନ୍ତୁ ଯଦି ପ୍ରଫିଟ୍ ଏଥିରେ ଆସିଲା କେତେ ବି ଅଧିକ ପ୍ରଫିଟ୍ ଆସିପାରିବ। ତ ଏଥିରେ ଗୋଟେ ଷ୍ଟେଟମେଣ୍ଟ ଆମକୁ ଦେଖିବାକୁ ମିଳେ, ଲିମିଟେଡ୍ ରିସ୍କ ଆଉ ଅନଲିମିଟେଡ୍ ପ୍ରଫିଟ୍। ସେଥିପାଇଁ ଲୋକମାନେ ଲିମିଟେଡ୍ ରିସ୍କ ନେଇକି ବଡ଼ ପ୍ରଫିଟ୍ ଜେନେରେଟ୍ କରିବା ପାଇଁ ଏଇଥିରେ କାମ କରନ୍ତି। ଆଉ ଏମିତି ଗୋଟେ ଗୋଟେ ଦିନ ଯେତେବେଳେ ମାର୍କେଟରେ ଭଲ ମୁଭମେଣ୍ଟ ଆସେ, ଲୋକମାନଙ୍କର କ୍ୟାପିଟାଲ 1,000, 2,000 ଇନଭେଷ୍ଟ କରିକି ବି ସେମାନେ 4,000, 5,000, 6,000, 10,000 ଏମିତି ବି ରିଟର୍ନ ସେମାନେ ଜେନେରେଟ୍ କରିନିଅନ୍ତି। ତ ଗୋଟେ ଗୋଟେ ଦିନରେ କ୍ୟାପିଟାଲ ଡବଲ ଟ୍ରିପଲ ବି ହେଇଯାଏ। ସେଥିପାଇଁ ଲୋକମାନେ ଅଧିକାଂଶ ସମୟ ତାଙ୍କର ଇଣ୍ଟରେଷ୍ଟ ରହିଥାଏ କି ମୁଁ ଛୋଟ କ୍ୟାପିଟାଲ ହେଲେ ବି କେମିତି ଅପସନ୍ ବାଇଙ୍ଗରେ ଗୋଟେ ଭଲ ରିଟର୍ନ ଜେନେରେଟ୍ କରିପାରିବି। ଦେଖନ୍ତୁ ମୁଁ ବେସିକାଲି ଅପସନ୍ ସେଲିଂରେ କାମ କରେ, କିନ୍ତୁ ମୋତେ ବହୁତ ଲୋକ ରିକ୍ୱେଷ୍ଟ କଲେ କି ଅପସନ୍ ବାଇଙ୍ଗରେ ବି ଗୋଟେ ଭଲ ଷ୍ଟ୍ରାଟେଜି ବନେଇକି ଆମ ସହିତ ସେୟାର କରନ୍ତୁ।
ସେଥିପାଇଁ ମୁଁ ଅପସନ୍ ବାଇଙ୍ଗରେ ଗୋଟେ ଭଲ ଷ୍ଟ୍ରାଟେଜି ବନେଇକିରି ଏବେ ନିଜେ କାମ କରୁଛି, ନିଜେ ସମସ୍ତଙ୍କୁ ଶିଖଉଛି। ଯଦି ଆପଣମାନେ ମୋର ଅପସନ୍ ବାଇଙ୍ଗ ଷ୍ଟ୍ରାଟେଜି ଶିଖିବାକୁ ଚାହୁଁଛନ୍ତି କି ଅପସନ୍ ବାଇଙ୍ଗ ଗ୍ରୁପରେ ବି ଜଏନ୍ କରି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ ଥ୍ରୁରେ ବି କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ ସେୟାର କରିବି। ମୋ ଅପସନ୍ ବାଇଙ୍ଗର ଯେଉଁ ରେଜଲ୍ଟ, ମୁଁ ଯେଉଁ ଯେଉଁ ଟ୍ରେଡ୍ ନେଉଛି ସବୁଦିନ, ତାର ରେଜଲ୍ଟଟା ମୋର ଯେଉଁ ଆଉ ଗୋଟେ ହିନ୍ଦୀ ଚ୍ୟାନେଲ ଅଛି ଜୀବନ ଜ୍ୟୋତି ପାଣିଗ୍ରାହୀ ଚ୍ୟାନେଲ, ସେଥିରେ ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଚାଲନ୍ତୁ ଏବେ ଜାଣିବା ଅପସନ୍ ବାଇଙ୍ଗର କ'ଣ ଡିସଆଡଭାଣ୍ଟେଜ୍, ଅପସନ୍ ବାଇଙ୍ଗରେ ଆମକୁ କ'ଣ ଜିନିଷ ଜଗିକି କାମ କରିବାକୁ ପଡ଼ିବ, ନହେଲେ ଆମର ପୁରା କ୍ୟାପିଟାଲ ପଳେଇବ। ଅପସନ୍ ବାଇଙ୍ଗର ପ୍ରଥମ ଡିମେରିଟ୍ ହେଉଛି, ଯଦି ମାର୍କେଟ ସାଇଡୱାଇଜ୍ ରହିଯାଉଛି କି ଧୀରେ ଧୀରେ ଆପଣ ଯେଉଁ ବି ଡିରେକ୍ସନ ନେଇଛନ୍ତି, ଯଦି ଧୀରେ ଧୀରେ ମାର୍କେଟଟା ମୁଭ୍ କରୁଛି, ତ ସେଥିରେ କ'ଣ ହେବ ନା ଯେଉଁ ପ୍ରିମିୟମଟା ଏତେ ବଢ଼ିବନି, ପ୍ରିମିୟମଟା ଡିକେ ହେଇ ହେଇଯିବ। ଆଉ ଅପସନ୍ ବାଇଙ୍ଗରେ କ'ଣ ହେଇଥାଏ, ମାର୍କେଟ ଏଇ ଯେଉଁ ଡିକେ ହେଉଛି, ସେଇଥିପାଇଁ ଅଧିକାଂଶ ସମୟ ଲୋକମାନଙ୍କର ଲସ୍ ଆସିଥାଏ। ସେଇଥିପାଇଁ ମ୍ୟାକ୍ସିମମ୍ ଲୋକ ଅପସନ୍ ବାଇଙ୍ଗରେ କାମ କରିକି ତାଙ୍କର ପୁରା କ୍ୟାପିଟାଲ ଲସ୍ କରିଦିଅନ୍ତି। ପୁରା କ୍ୟାପିଟାଲ କେମିତି ଲସ୍ କରନ୍ତି, ଏଇଥିରେ ଦେଖନ୍ତୁ ଛୋଟ କ୍ୟାପିଟାଲ ଲାଗୁଛି, ତେଣୁ ଲୋକମାନେ ବଡ଼ ପ୍ରଫିଟ୍ ଆଶାରେ ସବୁବେଳେ ଅପେକ୍ଷା କରିକି ରହିଥାନ୍ତି। କିନ୍ତୁ ଏଠି ଗୋଟେ ଡିମେରିଟ୍ କ'ଣ, ଟାଇମ ଡିକେ ହେଉଛି, ଯଦି ମାର୍କେଟ ସାଇଡୱାଇଜ୍ ରହିଗଲା ଆଉ ଲୋକମାନେ ଯଦି ସେ ଷ୍ଟ୍ରାଇକ୍ ପ୍ରାଇସ୍ରେ ଅପେକ୍ଷା କରିକି ରହିଗଲେ, ସେ ପ୍ରାଇସ୍ଟା ଧୀରେ ଧୀରେ ତଳକୁ ତଳକୁ ଆସିକି ଜିରୋ ବି ହେଇଯାଏ। ତେଣୁ ଅପସନ୍ ବାଇଙ୍ଗରେ ବହୁତ ଲୋକ ଏମିତି ବି ଅଛନ୍ତି ଯାହାଙ୍କର କ୍ୟାପିଟାଲ ପୁରା ଜିରୋ ବି ହେଇଯାଏ। ତେଣୁ ସେଇ ଟାଇପ୍ର ଭୁଲ ଆପଣମାନେ କେବେ ବି କରିବେନି କି ଅପସନ୍ ବାଇଙ୍ଗରେ ଆପଣ ଭୁଲ ଡିରେକ୍ସନରେ ବସିଛନ୍ତି, ଆଉଟ୍ ଦ ମନିରେ ବସିଛନ୍ତି, ଆଉ ଆପଣ ପୁରା ହୋଲ୍ଡ କରିକି ବସି ପଡ଼ୁଛନ୍ତି। ତ ସେମିତି ଯଦି ହବ ତାହେଲେ ଆପଣଙ୍କ ପୁରା କ୍ୟାପିଟାଲ ଜିରୋ ବି ହେଇଯାଇପାରେ। ଆଉ ଅପସନ୍ ବାଇଙ୍ଗରେ କ'ଣ ଗୋଟେ ଜିନିଷ ହେଉଛି କି ଲୋକମାନେ ଓଭର ଟ୍ରେଡ୍ କରି ନିଅନ୍ତି। ଓଭର ଟ୍ରେଡ୍ କେମିତି କରନ୍ତି, ଛୋଟ କ୍ୟାପିଟାଲ ଲାଗୁଛି, ତ ଯଦି ସେମାନଙ୍କର ଗୋଟେରେ ଲସ୍ ଆସିଲା, ସେ ତାକୁ ପୁଣି ଆଉ ଗୋଟେ ଟ୍ରେଡ୍ ନେଇଯିବେ ପ୍ରଫିଟ୍ କରିବା ପାଇଁ। କି ଯଦି ସେ ଯେଉଁ ବି ଷ୍ଟ୍ରାଇକ୍ ପ୍ରାଇସ୍ରେ ଏଣ୍ଟ୍ରି କରିଛନ୍ତି, ତାର ପ୍ରିମିୟମ କମି କମି ଆସୁଛି, ସେ ସେଥିରେ ଆଉ ଗୋଟେ ପୋଜିସନ ନେଇଯିବେ ତାକୁ ଆଭରେଜ କରିବା ପାଇଁ, ତାକି ମାର୍କେଟ ଟିକେ ଉପରକୁ ଗଲେ ତାଙ୍କୁ ପ୍ରଫିଟ୍ ହେବ। ସେ ଭୁଲ କେବେ ବି କରିବେନି, କାହିଁକି ନା ଏଇଟା ଗୋଟେ ବଡ଼ ଡିସଆଡଭାଣ୍ଟେଜ୍। ଯଦି ଆପଣ ଓଭର ଟ୍ରେଡିଂ କରୁଛନ୍ତି କି ଆପଣଙ୍କ ପୋଜିସନକୁ ଆଭରେଜ କରୁଛନ୍ତି, ତାହେଲେ ଅପସନ୍ ବାଇଙ୍ଗରେ ଆପଣଙ୍କୁ ବଡ଼ ଲସ୍ ସେଥିରେ ଦେଖିବାକୁ ମିଳେ। ଆଉ ଅପସନ୍ ବାଇଙ୍ଗରେ ଛୋଟ କ୍ୟାପିଟାଲରେ ଗୋଟେ ଗୋଟେ ଲଟ୍ ନେବାକୁ ମିଳିଯାଉଛି, ସେଥିପାଇଁ ଲୋକମାନେ ଜେନେରାଲି ନିଜ ଇମୋସନକୁ କଣ୍ଟ୍ରୋଲ କରିପାରନ୍ତିନି, ବହୁତ ଅଧିକ ଟ୍ରେଡ୍ ନେଇଯାଆନ୍ତି। ତେଣୁ ଇମୋସନାଲ କଣ୍ଟ୍ରୋଲ କରିବା ଗୋଟେ ବହୁତ ବଡ଼ ଜିନିଷ ଅପସନ୍ ବାଇଙ୍ଗ ପାଇଁ। ତ ଦେଖନ୍ତୁ ମୁଁ ଆପଣମାନଙ୍କ ସହିତ ଆଟ୍ ଦ ମନି ଆଉ ଆଉଟ୍ ଦ ମନି, ଇନ୍ ଦ ମନି କ'ଣ ଏପର୍ଯ୍ୟନ୍ତ ସେୟାର କରିନି, ଚାଲନ୍ତୁ ତା ବିଷୟରେ ବି ଟିକେ ଜାଣିନେବା। ଆଟ୍ ଦ ମନି ଆମେ କାହାକୁ କହିଥାଏ, ମାର୍କେଟ ଯେଉଁ ଲେବଲ ପାଖାପାଖି କାମ କରୁଛି, ଯଦି ଆମେ ସେଇ ଷ୍ଟ୍ରାଇକ୍ ପ୍ରାଇସ୍କୁ ନେଇକି କାମ କରିବାକୁ ଚାହୁଁଛେ, ତାହେଲେ ତାକୁ ଆମେ ଆଟ୍ ଦ ମନି ବୋଲି କହିଥାଏ। ଦେଖନ୍ତୁ ଏସବୁ ଡିଟେଲ୍ସ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି ଟେକ୍ନିକାଲ ଆନାଲିସିସ୍ ଡିଟେଲ, ଆପଣ ସେଠି ଚେକ୍ କରି ନିଅନ୍ତୁ, ଆପଣଙ୍କୁ ପୁରା ଶିଖିବାକୁ ମିଳିବ। ଯେଉଁ କଷ୍ଟ ଆସିବ, କଷ୍ଟ ହାର୍ଡଲି 500 ଟଙ୍କା ଭିତରେ ସେ କଷ୍ଟ ଆପଣଙ୍କୁ ଦେଖେଇବ, ଗୋଟେ ଥର ଚେକ୍ କରି ନେବେ କ'ଣ ଏବେ ଅଫର୍ ଚାଲିଛି। 350 ଟଙ୍କାରୁ 500 ଟଙ୍କା ଭିତରେ ସେ କୋର୍ସ ଆପଣଙ୍କୁ ଦେଖେଇବ, ସେଇଠି ଚେକ୍ କରି ନେବେ ସାଇଟ୍ରେ। ତ ଦେଖନ୍ତୁ ଏଇଠି ଆଟ୍ ଦ ମନି ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ଆଟ୍ ଦ ମନି କ'ଣ, ଯେଉଁ ଲେବୁଲ ପାଖାପାଖି ମାର୍କେଟ କାମ କରୁଛି, ଯଦି ଆମେ ସେଇ ଷ୍ଟ୍ରାଇକ୍ ପ୍ରାଇସ୍କୁ ସିଲେକ୍ଟ କରୁଛେ, ତାହେଲେ ଆମେ ତାକୁ ଆଟ୍ ଦ ମନି ବୋଲି କହିଥାଏ। ଆଟ୍ ଦ ମନି କଲ୍ ପାଇଁ ସମାନ, ପୁଟ୍ ପାଇଁ ବି ସମାନ। ଆଉ କଲ୍ ପାଇଁ ଯଦି ଆଉଟ୍ ଦ ମନି ଦେଖିବେ, ଆଉଟ୍ ଦ ମନି ମାନେ ଯେ ଯେଉଁ ପର୍ଯ୍ୟନ୍ତ ମାର୍କେଟ ଏପର୍ଯ୍ୟନ୍ତ ଆସିନି, ମାନେ ଭାବନ୍ତୁ 21,500ରେ ନିଫ୍ଟି ଚାଲିଛି ଆଉ 21,600ର କଲ୍ ଆପଣ ବାଏ କରିବାକୁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ମାର୍କେଟ 21,600କୁ ଆସିନି, ସେଇ ଲେବୁଲଟା ହେଇଗଲା ଆଉଟ୍ ବାହାର ସେଇଟା, ତ ସେଇଟା ଆଉଟ୍ ଦ ମନି ବୋଲି ଆମେ କହିଥାଏ। ଇନ୍ ଦ ମନି କାହାକୁ କହିଥାଏ, କଲ୍ ହିସାବରେ ଯେଉଁ ଲେବୁଲକୁ ମାର୍କେଟ ଅଲରେଡି କ୍ରସ୍ କରିକି ଉପରକୁ ଆସିଛି ଭାରି, ତ ମାର୍କେଟ ଏବେ ଉପରେ ଅଛି, ସେ ଷ୍ଟ୍ରାଇକ୍ ପ୍ରାଇସ୍, ସେ ପ୍ରାଇସ୍ ଯେଉଁ ଆପଣ ସିଲେକ୍ଟ କରୁଛନ୍ତି ସେଇଟା ଏବେ ତଳେ ଅଛି। 21,500ର ଏକ୍ସାମ୍ପଲ ଆମେ ନେଉଥିଲେ, ଯଦି 21,400ର କଲ୍କୁ ଆପଣ ବାଏ କରିବାକୁ ଯାଉଛନ୍ତି, ତାହେଲେ ସେଇଟା ହେଇଗଲା ଇନ୍ ଦ ମନି, କାହିଁକି ନା ସେଇଟା ଇନ୍ ଅଛି, ଭିତରେ ଅଛି, ଅଲରେଡି ତାକୁ ମାର୍କେଟ କ୍ରସ୍ କରିକି ଉପରକୁ ଆସିଛି ଭାରି। ତ ଏଇଟା ମୁଁ କଲ୍ ଉପରେ ଆପଣଙ୍କୁ କହିଲି, ତାର ଓଲଟା ଜିନିଷଟା ଯୋଉଟା ହେଲା ପୁଟ୍ ଉପରେ।
ପୁଟ୍ ଉପରେ ଯଦି ଆପଣ ଉପରର ପ୍ରାଇସ୍ ନେଉଛନ୍ତି ତାହେଲେ ସେଇଟା ଇନ୍ ଦ ମନି ରହିବ, ଯଦି ପୁଟ୍ରେ ତଳର ପ୍ରାଇସ୍ ନେଉଛନ୍ତି ତାହେଲେ ସେଇଟା ଆଉଟ୍ ଦ ମନି ରହିବ। ତ ଆମେ ଏବେ ଅପସନ୍ ବାଇଂ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି ଭିଡିଓକୁ ଲାଇକ୍ କରନ୍ତୁ, ସମସ୍ତ ସାଙ୍ଗମାନଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଡିଓକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ଭଲ ଭଲ ଇନଫର୍ମେଟିଭ୍ ଭିଡିଓ ଜାଣିବା ପାଇଁ।